ଆଉ ନନ୍ଦିନୀ ଶତପଥୀ ଆସିଥିଲେ, ନାଁ ରଖିଥିଲେ। ତାପରେ ସୋଫିଆ ଆସିବେ ବେଲେ ମୁଁ ମା ବଗଲାଙ୍କୁ ଡାକି ମାନସିକ କରିଥିଲି, ଦୀପ ବସେଇଥିଲି। ଯେତେବେଳେ ସେ ଜିତିବେ ଦୀପ ଉଠେଇକିରି ମୁଁ ମାନସିକ ସୁଝିବି, ଏଇଆ ଡାକିଥିଲି ମାଆଙ୍କୁ, ବଗଲା ମାଆଙ୍କୁ ଡାକିକିରି ମାନସିକ କରିଥିଲି। ଯାହା ହଉ ସିଏ ଜିତିଗଲା, ସେତିକି ମୁଁ ବହୁତ ଖୁସି ଯେ ଠାକୁରଙ୍କ ଦୟାରୁ ତାଙ୍କ ସ୍ୱାମୀ, ତାଙ୍କ ବାପା, ତାଙ୍କ ମାଆଙ୍କର ସିଏ ସବୁଦିନ ପାଇଁ ନାଁ ରଖନ୍ତୁ। ଆମେ ବି ଠାକୁରଙ୍କୁ ଡାକୁଛୁ, ସିଏ ଯେମିତି ଲକ୍ଷେ ତାରା ଥାଇକିରି ଚନ୍ଦ୍ରମା ନଥିଲେ ଦିଗ ଯେଉଁପରି ଦୁଷେ ଅନ୍ଧାର, ଲକ୍ଷେ ଲୋକ ଭିତରେ ସେ ରହିକିରି ସେମିତି ଆଲୋକିତ ହଉ, ଆମେ ବହୁତ ଖୁସି ହେବୁ। ଆଶୀର୍ବାଦ ଦେଉଛୁ, ସେ ଭଲ କାମ କରନ୍ତୁ, ବାପା ଯେମିତିଆ କାମ କରୁଛନ୍ତି ତାଙ୍କ ବାପା ଭାଇଙ୍କର ସେ ନାଁ ରଖନ୍ତୁ, ଆଲୋକ ଭଳିଆ ସେ ଜଳନ୍ତୁ। ମୁଁ ଚାହୁଁଛି ସେ ବହୁତ କାମ କରନ୍ତୁ, ବହୁତ ବୁଦ୍ଧିରେ କାମ କରନ୍ତୁ, ଆମେ ସେଥିପାଇଁ ବହୁତ ଖୁସି। ଯେଉଁଦିନ ପାଇଲେ ଶୁଣିକିରି ବହୁତ ଖୁସି ହେଇଗଲୁ, ଆଉ ଆମେ ବି ଚାହୁଁଛୁ ସେ ବାପା ଭାଇଙ୍କର ତାଙ୍କର ନାଁ ରଖନ୍ତୁ। ସିଏ ସାଇର ଝିଅ ବୋଉ ହେଇକିରି ଆମ ଗର୍ବଟା ରଖୁ, କିଛି ଗର୍ବ ଆମର ଇଏ ନ କରନ୍ତୁ।